ମୁଁ ଏଇ ଦୁଇଟାଙ୍କୁ ସକାଳୁ ସକାଳୁ ଏଠି ଛାଡ଼ି ଦେଇଛି। ଭାଇ ଯାଇଛି ହେରି ଜିମ୍, ସେଥିପାଇଁ ମୁଁ ଏଠି ଟିକେ ବସିକି ଖରା ଖାଉଛି। ଆଉ ଏ ଦୁଇଟା ଏଠି ହଳ କରୁଛନ୍ତି। ଦେଖୁନ ଟୁଇଁ ଜମା ସ୍ଥିର ନାହିଁ, ଖେଳିବି ମାନେ ଖେଳିବି। ରୋଷେଇଆ ମୁଁ ମାଇ ସେଲ୍ଫ ଗାଧେଇନି, କପଡ଼ା ଶୁଖେଇନି, କପଡ଼ା ଶୁଖିଲେ ଗାଧେଇବି। ସବୁ କପଡ଼ା କାଲି ସଫା କରିଦେଇଥିଲି। ରୋଷେଇ ପରେ ହାଲତ କେମିତି ହୁଏ ଅଣ୍ଡା ଆମଲେଟ୍, ଏଠି ମାଛ ଭଜା ହେଉଛି, ପଛରେ ସୋରିଷ ବେସର ହେବ। ଦେଖ କିଚେନ୍ର ହାଲତ, ଏଇଟା କାଲି ମୋ ସାଙ୍ଗ ଦେଇଥିଲା। କିଚେନ୍ର ହାଲତ ସବୁ ପରିବାର, ମାଛ ତରକାରୀ, ବ୍ରୋକଲି, ଏଠି ଭାତ ହେଇଛି ଟିକେ, ଆଉ ପନିର ଅଛି ଏଠି ଟିକେ, ଆଉ ଭଜା ହେଇଛି। କିଚେନ୍ର ହାଲତ ରଖିନି ମୁଁ, ଏଇନା ସଫା ହେବ। ଏଠି ମୋ ବାୟା ବାହାରେ ବସିକି ଘାସ ଖାଉଛି, ଦେଖୁନ ତାକୁ ଭାରି ଭଲ ଲାଗୁଛି। ଏକ ତ ତଳଟା ଥଣ୍ଡା, ଉପରୁ ହାଲକା ହାଲକା ଖରା ପଡ଼ୁଛି। ଆଉ ସେ ବାୟା, ସେ ଖାଲି କହୁଛି ବୁଲିବି ଆଉ ବୁଲିବି, ରହିବିନି ଗୋଟେ ଜାଗାରେ ସ୍ଥିର ହେଇକି ବସିବିନି। ଆଉ ଇଏ ଆମର ଏତେ ମେଳାପି, ମୁଁ ଯେତିକି ଲୋକଙ୍କୁ ଜାଣିନି, ମୋ ଭାଇ ଯେତିକି ଲୋକଙ୍କୁ ଜାଣିନି, ଆମେ ଏଠି ଜନ୍ମ ହେଇକି ଲୋକଙ୍କୁ ସେତିକି ଚିହ୍ନିନୁ ଯେତିକି ଏମାନଙ୍କୁ ଲୋକମାନେ ଚିହ୍ନିଛନ୍ତି। ଆଜି ଗାଧେଇଲେ ପୁରା କଲରଫୁଲ୍ ପାଣି ବାହାରିବ ଏମାନଙ୍କଠୁ। ଖାଲି ଲୋଟ ପୋଟ ହେଉଛି ପିଲାଟା ଏଠି। ଚାଟୁଛି ଘାସ ଭାଲୁ ଏଇଠି ବସିକି। ଆଜି ଖାଇବାର ଅଛି ଭାତ, ପନିର, ମାଛ ଭଜା, ଲଙ୍କା ଲେମ୍ବୁ ଲୁଣ, ଭେଣ୍ଡି ଭଜା, ବ୍ରୋକଲି, ଅଣ୍ଡା ଆମଲେଟ୍, ମାଛ ତରକାରୀ। ଏଠି ସନ୍ଧ୍ୟା ହେଇଗଲେ ପ୍ରବଳ ଜୋରେ ଥଣ୍ଡା। ଆମେ ଏଠି ସେଥିପାଇଁ ରୁମ୍ ହିଟର ଲଗେଇ ଦେଇ ବସିଛୁ। ୟାଙ୍କୁ ମୁଁ ଖାଇବାକୁ ଯେମିତି ଯେମିତି ଦିଏ, ସେ ତଳେ ପକାଇବାଟା ପକାଇବେ, ସବୁ ଛିନଛତର କରିକି ତଳେ ପକାଇବେ, ତାପରେ ଖାଇବେ। ତ ମୁଁ ବି ବସିକଲି ଏଠି ଏମାନଙ୍କ ସହିତ ଯାଇକି ନିଆଁ ପୋଇବା ପାଇଁ, ନିଆଁ ତ ନାହିଁ, ହିଟର ଗରମରେ ଆମେ ନିଆଁ ପୋଉଛୁ। ଆଉ ଭାଲୁ ଜମା ଖାଇପାରୁନି, ସେଥିପାଇଁ ତାକୁ କୋଳରେ ବସେଇଦେଲି। ଦେଖୁନ ଚଲେଇଛି ଟୁକୁର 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 ଟୁକୁର। ଆମେ ସନ୍ଧ୍ୟାବେଳେ ମଜା କରୁଛୁ। ଏଇନା ମୋ ଭାଇ ଆସିଯିବ, ଦେଖିବା କ'ଣ କରିବା। ମୋ ସାଙ୍ଗ ବି ଆଜି ଆସିନି, ଭଲ ଲାଗୁନି ଟିକେ, ସେଥିପାଇଁ ଏକା ଏକା ଲାଗୁଛି ଆଉ।